ଆମଗାରେ ଗୋଟେ କୋଠା ଘରଟେ ଦୋକାନ ହେଇପାରିଲେ କେଡ଼େ କଥା ବୋଲେ ଚା କପଡ଼ା ଡିପ ଟଙ୍କା ନେଉଛନ୍ତି କାଚ ଘରଟା ଏସି ଲାଗିଥିବ ହଁ ହେ ବୋଲେ ଚାକୁ ଚା ପିଇବି ଏସିକୁ ଏସି ଖାଇବେ କ'ଣ ଅଛି ବୋଲେ ପଇସା ଦେଇ ଖାଇ କ'ଣ ହେ ଦେଖ ଏଠି ମୁଣ୍ଡଟା ଖରାପ ହେଉଛି ଚା ପିଆ ହେଉଛି ମୁଣ୍ଡ ଖରାପ କରି ଆସୁଛି ମୋତେ ଜଣା ନାହିଁ ବେଲେ ଏଠି ପ୍ଲେଟ୍ ଅଛି ଚାମଚ ଅଛି ଟେବୁଲ୍ ଅଛି ସବୁ ହେଲେ ମୋତେ ଦେଖାହଉଛି ଆର ଭାଷା ମୋତେ ବୁଝା ପଡ଼ୁନି ଓଡ଼ିଆରେ କୋ ଓଡ଼ିଆରେ କୋ କେତେ ଥର କହିଏ କ'ଣ ବୁଝିପାରୁନ କିଏ ବେଲେ ବୁଝୁଛ ନା ମୁଣ୍ଡଟା ସଟକା ଅଛି ହେ ଇଡ ଲେଖା ହେଇଛି ବାରମ୍ବାର ମୋତେ କହୁଛ ବେଲେ ଏଇଟା ମୋତେ ଜଣା ନାହିଁ କ'ଣ ଲେଖା ହେଇଛି ଠିକ୍ ଅଛି ପଚାର ତ ମୁଁ କହିବି କ'ଣ ପଚାରି ତମର ଏଠି କ'ଣ ହଉଛି ତମକୁ ତ ମତେ ଜଣା ନାହିଁ ତମେ ଅଦ୍ଭୁତ ହେଲେ ଲାଗୁଛ କ'ଣ ଦେଖୁଛ ଏଇଟା ଦେଖ ସେଇଟା ଦେଖ ସେଇଟା ଦେଖ ଚାହା ଦରକାର ହେ ମତେ ଚାହା ଆଣିଦିଅ ହଟି କୋଲ୍ଡ କିସ ହଟି ନା କୋଲ୍ଡ ଟି ଦେବି ଆଇଓ ଅବା ଚାହା ଦରକାର ହେ ଚାହା ଠିକ ଅଛି କ'ଣ ଗ୍ରୀନ ଟି ହଟ୍ ଟି କୋଲ୍ଡ ଟି ବେଲେ ମୋ ବାପା ନା ଶୁଣୁଛୁ ମୁଁ କ'ଣ ପିଇ ଇଏ ଶୁଣିଲା ବେଳକୁ ତଣ୍ଟି ପୋଡ଼ିଯାଉଛି ପିଇଲା ବେଳକୁ କ'ଣ ହବ ଭଗବାନ ଜଣା କିଛି ନାହିଁ ବୋଲେ ସେଇଟା ଠିକ୍ ସେ ଆଣିକି ଦିଅ ମନ ରହିଲା ନା ଭଲ ଚା ଦବ ନା
ବଢିଆ ହେଇଛି। କେତେବେଳେ କହିଲେ ତମର? ବେଲେ ତମ ଖାତାଟା କୁଆଡ଼େ ଗଲା? ବେଲେ ତମ ହୋଟେଲରେ କ'ଣ ଖାଇଲେ ବକ୍ସିସ୍ ଦେଉଛନ୍ତି ପରା? ତମର 60 ରୁପିସ୍ ଆଉ 40 ରୁପିସ୍ ବେଲେ ତମ ବକ୍ସିସ୍। ଥ୍ୟାଙ୍କ ୟୁ ମ୍ୟାମ୍। ମନେ ରଖିଛ ନା, ଭଲ ଖାଇବା ଦେବ, ନହେଲେ ଯାଇକି ଚିହ୍ନିଅ। ହେଲେ ଆମ ଡ୍ରାଇଭର ପିଲାଟା କହୁଥିଲା ଏଇଠି କୁଆଡ଼େ ମାଇ ପିଲା ଗୁଡ଼ା ଗୋଟେ ଜାଗାରେ ରହୁଛନ୍ତି, ଘର ଦ୍ୱାର ଛାଡ଼ି ହେଲେ ବସି କ'ଣ ପାଠ ପଢ଼ୁଛନ୍ତି, କ'ଣ ଚାକିରି କରୁଛନ୍ତି କି ଯିଏ। ହେଲେ ଏଇଠି ମାଇ ପିଲା ଗୁଡ଼ା ତାଙ୍କ ଘର ଲୋକମାନେ ଛାଡ଼ି ଦେଉଛନ୍ତି, ଏଇଠି ସବୁଦିନ ପାଇଁ ଏଇଠି ରହୁଛନ୍ତି କିଏ? ହେଲେ କ'ଣ କରୁଛନ୍ତି ସେଇଠି, କ'ଣ କ'ଣ ଚାଲିଛି ହେଲେ ମୋତେ ଜଣା ନାହିଁ, ଆପଣଙ୍କୁ ଜଣା ଅଛି ନା? ଜଣା ଥିଲେ ହେଲେ ମୋତେ କେମିତି କହିବେ? ହେ ଚାଲନ୍ତୁ ଦେଖିବା ମିଶିକି। କହିଲେ ତମ ନା କଣ? ହଉ ହେ ସରି ହେ, ବୋଲେ ଏବେ ପଚାରିଲି ନା ପିଙ୍କି, ବୋଲେ ତମେ ଇଂଲିଶ ନା ବହୁତ ଭଲ କହୁଛ, ପ୍ରାକ୍ଟିସ୍ କର ଭଲ ଲାଗିବ କହିଲେ। ଆଉ ଆବା ମୋର ଜୀବନ କାଳରେ କିଏ ହେଲେ ମୋତେ କହିନଥିଲେ ମୋ ଲାଙ୍ଗୁଏଜ୍ ମୋତେ ଶିଖେଇ ଦେବ ନା? ଶୁଣିବ ନା? ହଁ ବେଶୀ ଭଲ ଲାଗୁଛି ନା? ହଁ ବୋଲେ ଆମ ଗାଁକୁ ଗଲେ ସମାନ ଭାବରେ ଶିଖେଇ ଦେବାର କେଳ ବୁଝିଲେ ନା? ହଁ ନେଇକି ଯିବ ନା ତମ ଗାଁକୁ? ଯିବ କିଏ? ତାଙ୍କେ ନାହିଁ ମୋତେ, ବୋଲେ ଏକୁଟିଆ ଯିବ କିଏ? ହଁ ଦେଖ ଏ ଆ ଘର ଲୋକ ଆସି ମୋତେ ପିଟିଆର କହିଲେ ଆମର ମାଇପିଲ ଲୋକ କ'ଣ ନେଇଗଲେ କହିବେ? ରୋଷେଇ ବେଲେ ତମର ଏଠି ରୋଷେଇ ହେଲେ ତମର ମମି ବାବା ଏଇଠି ରହୁଛନ୍ତି କି? ନାଇଁ କିଏ ହେଲେ କରିଦଉଛି? ବେଲେ ପାଠ ପଢୁଛ, ଚାକିରି କରୁଛ, ଫିର ସବୁ ବେଲେ ଝିଅ ଗୋଟେ କଥା କହିନା, ବେଲେ ଯା କହିବାର ଅଛି ବେଲେ ଯାଇ, ଜାଣିଛ ନା ବେଲେ ମୋ ନାଁଟା କ'ଣ? ହଁ ବେଲେ ଯାଇକୁ ସବୁବେଳେ ପୁରା ଓଡ଼ିଆରେ କହିବ, ବେଲେ ତମର ଇଂଲିଶ ଭାଷା ବେଲେ ମୋର କାନରେ ପଶିକି ଏକାନରେ ବାହାର କରି ସେମାନେ କିରିକିରା କରିଦେବାର, ବୁଝିଲ ନା? ବୋଲେ ଓଡ଼ିଆ କହେ, ଓଡ଼ିଆ ବେଶୀ ଭଲ ନା? ହଁ ଆଉ ତମେ କେଉଁ କ୍ଲାସ୍ ପାଠ ପଢୁଛ? ମୋର ଏଇଟା ପ୍ଲସ୍ ଥ୍ରୀ ଫାଇନାଲ ଇୟର। କ'ଣ ଝାଡ଼ୁ ଚୋବେଇଲା ଭଳିଆ ଚୋବେଇଗଲା ଲୋ? ମୋର ଏଇଟା ଯୁକ୍ତ 3 ଲାଷ୍ଟ ଇୟର, ମତଲବ ମାନେ ହଉ ହେଲେ ତମ ଭାଷା ତମକୁ ଜଣା। ଏ ପିଲାଟା କେଉଁ ପଢୁଛି ଲୋ, ବେଶୀ ମୁଣ୍ଡ ଖାଉଛି ମୋର? ବୋଲେ ସେଇଠି ମୁଣ୍ଡ ଖାଇବାର ଟ୍ରେନିଂ ଦିଆ ହେଉଛି କିଏ? ଫ୍ରାଏ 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 କରାହଉଛି। ତୁ ଧୀର ହଲ, ମୁଁ ମୁଣ୍ଡ ଖାଉଛି ବେଶୀ। ଆଉ ଗୋଟେ କଥା କହିନା, ତମେ ନେଲେ ବାହା ହେଇଛ? ତମ ଅଣ୍ଡ୍ରେ ପିଲା ଛାଡ଼ି ଏଠି ରହୁଛ କିଏ? କ'ଣ ହେଲା ସେଠୁ ସୀତା ଛାଡ଼ିକି ଥିଲେ ନା? ରାମାୟଣ ନା ରାବଣ ଯେତେବେଳେ ସୀତାଙ୍କୁ ନେଇଯାଇଥିଲେ ପୁଣି ତ ସେ ଥିଲେ।
ଆମେ ଖେଳ କରୁଛୁ କେବେ ସେ ଜପୁଥିଲେ ନା ସେ ସେମିତି ଜପୁଛନ୍ତି ସବୁବେଳେ କ'ଣ ହେ ବେଲେ ରାମର ସୀତା ବେଲେ ରାମର ସ୍ତ୍ରୀ ବେଲେ ଜାଣିଥିଲି ସୀତା ଇଏ କହିଲାଣି ଲକ୍ଷ୍ମଣ ସ୍ତ୍ରୀ କ'ଣ ଲୋ ଆଉ ଗୋଟେ ବାହାଘର ଢୁକିଲ ତୁ ହେ ହଉ ହେ ବେଲେ ତମମାନଙ୍କ ସହିତ ମିଶି ବେଶୀ ଭଲ ଲାଗିଲା ହଉ ବାଏ ମୋର ନାଇଁ ସେଥିପାଇଁ ସେମିତି ହବାର ଅଛି ନା ମତେ କହିବ ମୁଁ ଟ୍ରେନିଂ ଦେବି ଜାଣେ ବେଲେ ତମର ବେଶୀ ଏକ୍ସପିରିଏନ୍ସ ଅଛି ବୋଲି କହି ନା ବେଲେ ଫୋନ ନମ୍ବରଟା ଦବ ନା ଦୂରଭାଷରେ ବେଲେ ଫୋନ କରି କହି ବୁଝିଲ ନା ବୁଝିଲ ନା ବୁଝିଲ ନା ବାଏ ବାଏ ବେଲେ ତୁ ରଖିଥିବ ନା କ'ଣ ବେଲେ ନାଁଟା ଜାଣି ଆଉ ଇଏ କିଏ ଜାଣିଛ ନା ହେଲା ବେଲେ ମୋ ସାଙ୍ଗ ବେଲେ ସାଙ୍ଗ ଟିକେ ବାଏ କରିବ ବେଲେ ଆମର ଗାଁ ପଟେ ନା ବେଲେ ଛଞ୍ଚି ପାନ ଅଛି ତମର ଏ ସହରିଆ ପାନ କି ଲାଗୁଛି ଆଜି ବେଲେ ଯାଇକି ଇଚ୍ଛା ହେଇଛି ପାନ ଖାଇବା ପାଇଁ ଆପଣ ଖାଇବେ ନା ଏ ଭାଇନା ପାନଟା ବନଉଛ ନା ହଁ ଗୋଟେ ବନ ତ କଡ଼ା ପାନ ତମର ଗାଁରେ ବେଲେ କ'ଣ ତମର ସହରରେ ତମର ଝିଅ ପିଲାମାନେ କଡ଼ା ଖାଉଛନ୍ତି କି ଝିଅ ପିଲାମାନେ କ'ଣ ଆଜିକାଲି ନ ଖାଉଛନ୍ତି ବା ସହରେ କଣ ଗାଁରେ ତ ଚୁନ ପତ୍ର ଜାକୁଛିନି ଆଉ ସହରେ ତ ହେଲେ ଚୁନ ପତ୍ର ଗୁଡାକୁ ଏ ବାପ ସେଟା ଆମର ଗାଁର ବୁଟା ଘୋଷି ନା ମୁଁ କେଉଁ ଘୋଷି ମୁଁ ଏଇଟା ଗଜ ଟକିଟା ଝିଅ ପିଲା ପାନ ଗୋଟେ ଦିଅ ହଁ ଜାଣିବ କେମିତି ହଉ ଦଉଛି ପାନ ଗୁଡା ଜମେଇକି ଦଉଛି ଖାଇବ ଭାବୁଥବ ଆମକୁ ଝୁରୁଥବ ବେଲେ କୁଆଡେ ସରକାର ଏଗୁଡା ସବୁ ବେନ କରିଦେଇଛନ୍ତି ତମେ କଣ ଆଗରେ ସକ ପକେଇ ଟାଙ୍କି ପକେଇଛ ଏଇଟା କୋଉ ଜିନିଷଟା ଆଗରେ ବେନ ଅଛି ଏ ଗୁଟୁକା ଗୁଟୁକା ଖାଇବା ଏଇଟା କ'ଣ ହେ ତମେ ଗାଁରୁ ଆଇଛ ଆଖି ଅଛି ତମର ସାଦା ପୁଡିଆ ଆୟୋ ଆପା ବେଲେ ସେଟା କ'ଣ ଇଂଲିଶରେ ଲେଖା ହେଇଛି ତ ମୁଁ ପାଠ ପଢ଼ନି ଏତେ ହେତୁ ପଢ଼ନି ସେଟା କ'ଣଟା ବୋଲି ଆରେ ଆଜିକାଲି ଆଉ ତମ ଭଳିଆ ଝିଅ ମୂର୍ଖ ଅଛନ୍ତି କ'ଣ କରିବ ବାପଡ ପାଠ ପଢ଼ିଲାନି ଆଉ ତମର ସହର ପିଲାମାନେ ବେଶୀ ପାଠ ଏବେ ପଢୁଛନ୍ତି ବା ପଢୁନ ଟିକେ ଟିକେ ପଇସା କାହିଁ ଏ ପାଠ ପଢି ଆ ପଇସା ନାହିଁ ସହରୁ ପଳେଇ ଆସିଛ ବୁଲିବାକୁ ନା ଏତେ କହିବନି ହେ ବେଲେ ବାପର ଏଟିଏମ୍ କାର୍ଡ ଚୋରି କରି ନେଇ ଆସିଛି ହଁ କ'ଣ କହୁଥିଲି କି ଏ ପାନଟା ବନେଇଲି ନା ହଁ ବନଉଛୁ ବନଉଛୁ ପାନ ଖାଇବ କେତେ କଥା କହୁଛ ସହରୁ ପଳେଇ ଆସିଛ ଆଉ ନା ଦେଖ ପାନ ଖାଉଥବ ଝୁରୁଥବ ଏ କାଳୁ ଭାଇ କି ଭାବୁଥବ ତମେ ଗାଁରୁ ଆଇଛ ନିଅ ପାନ ଖାଇକି ପାଟିଟା ପୁରା ଲାଲ କରିଦିଅ ରଖ ପଇସା ରଖ ଆମ ତରଫରୁ ପାନଟା ଆଜି ଖାଅ ଗୋଟେ କଥା କହିନେ କ'ଣ କହୁନ ରୁହେ ପାନଟା ଖାଇ ସାରେ ଚୋବା ଟେଷ୍ଟ ନିଅ ତାପରେ କହିବ ଟେନସନ ନାହିଁ ଗୋଟେ କଥା କହିନେ ହଁ କୁହ ଦୁଇ ଚାରିଟା କୁହ ଗୋଟେ କହୁଛି ନାଇଁ ଦୁଇଟା ଚାରିଟା କହୁ ଦୁଇ ଚାରିଟା କହିବାକୁ ତମର ମୁଁ ଇଚ୍ଛା ନାହିଁ ହେଲେ ମୋର ଯେତିକିଟା କହିବାର ଇଚ୍ଛା ଆଉ ଗୋଟାଏ କୁହ ପାନ ଦୋକାନ ବନ୍ଦ କରି ତହସିଲ ଅଫିସରେ ଜମିଦାର ହେଇପଡ଼ ହେ ଅନା ବା କୋଉଠୁ ଆଇଛ ଏ ବାପ କେତେ ଗାଡ଼ି ଥୁଆ ହେଇଛି ବେଲେ ଏଠି ସୁଟିଂ ଚାଲିଛି ନା ଗାଡ଼ିର ମେଳା ଚାଲିଛି ବେଲେ ଦୁନିଆ ଯାକ ଗାଡ଼ିଟା ଏଇଠି ଥୁଆ ହେଇଛି ଆଉ ହଁ ହେ ସେ ପିଲାଟା କହୁଥିଲା ବେଲେ ଏଠି ସୁଟିଂ ଚାଲିଛି ହିରୋଇନ୍ ଗୁଡ଼ା ଆସିବେ ବେଲେ ହିରୋଇନ୍ ଗୁଡ଼ା ତ କାର୍ରେ ଆସିବାର ଏଇଟା କି ଟୋପି ଉଠା ଗାଡ଼ି ହେ ଜାଣିଛି ବେଲେ ଏଥିରେ ଭିଲିଆନ୍ଟା ଆସିବ ନା ହେ ଭିଲିଆନ୍ କ'ଣ କରିବ ଏଇଠି ଏଇଠି ତ ଖାଲି ହିରୋଇନ୍ ମାନେ ଅଛନ୍ତି ବେଲେ କିଏ ଅଛି କ'ଣ କରୁଛି କ'ଣ କଥା ହବ ମୋତେ ହେଲେ ଜଣା ନାହିଁ ଆପଣଙ୍କୁ ଜଣା ଅଛି କିଏ ବେଲେ ଆପଣଙ୍କୁ ଜଣାନଥିବ ଆସନ୍ତୁ ହେ ବେଲେ ଯାଇର କମଲ ଦେଖିବେ ଫିଲ୍ମ ହିରୋଇନ୍ଟା ଭଳିଆ ଦେଖାହଉଛି ଏ ବାପ ଇଏ ତ ଖୁସି ଲୋ କ'ଣ ହେଲା କଥା ମୁଁ ତାକୁ ଝୁଲେଇ ପକେଇ ଆରେ ଯାଇ ଫୁଲ ତମେ କି ଜାଣିଲ ହେ ମତେ ତମେ
ଏତେ ଦିନ ହେଲା କୁଆଡ଼େ ଯାଇଥିଲ? କେଡ଼େ କଥା ହେ ବେଲେ ମୁଁ କୁଆଡ଼େ ହଜି ଯାଇଥିଲି କିଏ ବେଲେ ତମେ କି ଜାଣିଲ ମୋତେ? ମୁଁ ତ କୋଉ ହିରୋଇନ ନୁହେଁ, ତୁମେ କି ଜାଣିଲ? ହେ ତୁମେ ଏତେ ସୁନ୍ଦର ଯେ ତୁମକୁ କିଏ ନଚିଛି କହିଲ? ବେଲେ ମୁଁ କ'ଣ ଏତେ ଫେମସ୍ ହେଇଗଲି କିଏ? ହଁ ଆରେ କି କଥା କହୁଛ? ବେଲେ ଗୋଟେ କଥା ପଚାରି ନା, ପଚାର ବେଲେ ତମେ ସେ ଯୋଉ ଖୁସି ନା ବେଲେ ଆକ୍ଟିଂ କାଢୁଛ ଟିଭିରେ ତରଙ୍ଗ ଚ୍ୟାନେଲରେ, ଏ ଅପା ଏଇଠି କ'ଣ କରୁଛ? ଦୋଳି ଖେଳୁଛି ବେଲେ ରଜ ତ କୋଉ କଲର୍ ଗଲାଣି, କ'ଣ ପାଇଁ ଦୋଳି ଖେଳୁଛ? ସୁଟିଂ ଫୁଟିଂ ନାହିଁ କି? ରଜ ଗଲାଣି ଯେ ତା ହେଙ୍ଗୁ ଗୋଟେ ପଟେ ଯାଇନି, କୋଉ ଭୋର ଯାଇନି ସେଟା କି ସହେ? ବେଲେ ତମେ ଓଡ଼ିଆ ଝିଅ ନା, ବେଲେ ତ ଘରେ ତ ମୁଁ ଖାଲି କ'ଣ ଇଂଲିଶ କହିଛନ୍ତି କି ପଢିବା ପାଇଁ? ନା ଓଡ଼ିଆ ବି କହିଛନ୍ତି। କେମିତି କହୁନ ଏବେ କହୁନ, ହେଙ୍ଗ ଓଭର କ'ଣ, କୋଉ ଭୋର କ'ଣ? ଛାଡ଼ି ସେ କଥା, କିନ୍ତୁ କାଣ ପାଇଁ ଛାଡ଼ି ହେ? ବେଲେ ମୁଁ ବୁଝିପାରୁନି, ଗାଁରୁ ଆଇଛି କେବଳ ବୁଝିବା ପାଇଁ କହୁଛନ୍ତି। ଛାଡ଼ ହେ, କ'ଣ ଧରିଛି କି ତମକୁ ଛାଡ଼ି କୁହେ? ବେଲେ ଝୁଲେଇ ପକେଇଲେ କାଳେ ମନେ ପଡ଼ିଯିବ, ଝୁଲେଇ ପକଉଛି ମନେ ପକା। ରଜ ଯୋଉ ତିନି ଦିନ ମୁଁ ଦୋଳି ଖେଳେ ତ ସେଇଟା ସିନା ମନରୁ ଯାଇନି, ମତେ ଆହୁରି ଦୋଳି ଖେଳିବା ପାଇଁ ଇଚ୍ଛା ହଉଛି, ସେଇଟା ମୁଁ ଦୋଳି ଖେଳୁଛି ଏବେ ବୁଝିଲ। ଏତେ କିଏ ବେଲେ ଆଉ ଗୋଟେ କଥା କହିନା, ସିକ୍ରେଟ କଥା। ହଁ ବେଲେ ସମସ୍ତେ କହୁଛନ୍ତି ହିରୋଇନ ମାନେ ବେଶୀ ଷ୍ଟାଇଲ ମାରୁଛନ୍ତି, ସୁଟିଂ ସାଇଡ଼ରେ ବେଶୀ କହେ ଏଟା ନହେଲେ କରେନି, ସେଟା ନହେଲେ କରେନି, ଇଦି ନ କହିଲେ ଖାଇନି, ସିଦି ନ କହିଲେ ଖାଇନି, ତମେ ଏମିତି କରୁନ ନା? ମୁଁ ହିରୋଇନ ଆଉ ବେଶୀ ହିରୋଇନ ତମେ ବେଶୀ ପସନ୍ଦ କରୁଛନ୍ତି ଆମର ତମର ସେଠି ତମକୁ ନା ବେଲେ ଆମ ଘରେ ବେଶୀ ପସନ୍ଦ କରୁଛନ୍ତି। ହଁ ଆମ ଘରଟା କୋଉଠି ଜାଣିଛ ନା? କୋଉଠି? ଗଞ୍ଜାମ ଦିଗପହଣ୍ଡି। ହଁ ହଁ ବେଲେ କହୁଛନ୍ତି ଖୁସି ଏ କ'ଣ ରୋଲ କାଢୁଛି ଏ, ଏତେ ତମେ ବେଲେ କାନ୍ଦିଲେ ନା ଆମର ସାହିରୁ ମାଇଗିଣା ମାନେ କାନ୍ଦିବ କହୁଛନ୍ତି। ବେଲେ କୁହ ଏ, ବେଲେ ତମେ ଏମିତି ଷ୍ଟାଇଲ ମାନୁ ନା? ସତ କଥା ହେଲା ମୁଁ କେବେ ଭାବିନି ମୋ ହିରୋଇନ ବୋଲି ନିଜକୁ, ଯେବେ ଭାବିବି ସେଟା ଷ୍ଟାଇଲ ମାନେ, ଆଉ ତମକୁ ନିଶ୍ଚୟ କହିବି। ଏତେ କିଏ ବେଲେ ମୋର ତ କେମିତି କହିବ, ମୁଁ ତ କୁଆଡ଼େ କୁଆଡ଼େ ବୁଲୁଛି, ମୋର ଠିକଣା ଏକଣା ନାହିଁ, କେମିତି କହିବ? କିସି କୋ ସଚ୍ଚେ ଦିଲ ସେ ୟାଦ କରୋ ବୋ ଡେଫିନେଟଲି ଆତା ହେ। ଆରେ କ'ଣ କହିଲେ ବେଲେ ମୋର ଉପର ମୁଣ୍ଡ ଦେଇ ପଳେଇଲା ଓଡ଼ିଆରେ କୁହେ। ବେଲେ ଓଡ଼ିଆର ପିଲାଟା ପାଞ୍ଚ ଥର ଇଂଲିଶ କହୁଛି ହିନ୍ଦୀ କହୁଛି, କ'ଣ ଓଡ଼ିଆ ହେଲେ ଜାଣିନୁ କି? ହଁ ହଁ କହୁଛି। କାହାକୁ ଯଦି ପ୍ରକୃତ ମନରେ ତମେ ମନେ ପକେଇବ ସେ ନିଶ୍ଚିନ୍ତ ଆସିବ। ଏତେ କିଏ ବେଲେ ମୁଁ ହିତିକ ରୋଷନକୁ ମନେ ପକଉଛି, କ'ଣ ପାଇଁ ଆସୁନି ଏ? ଆଉ ଗୋଟେ କଥା କ'ଣ କହୁଥିଲି ଏ, ବେଲେ ତମର ଯିଏ ସେଇଠି ଯୋଉ ତମର ଯିଏ ଅଣ୍ଡ୍ରା ପିଲା ହେଇଛି ନା ତମ ସିରିଏଲରେ, କ'ଣ କହିଲ? ତମର ହଜବ୍ୟାଣ୍ଡ ଯିଏ ହେଇଛି ହେ, ଆଚ୍ଛା ଆଚ୍ଛା ମୋ ସ୍ୱାମୀ। ହଁ ବେଲେ ତମର ସେ ସତସ ତମର ବେଲେ ସତସ ଦିଏ ସ୍ୱାମୀ କିଏ ସିଏ? ସିରିଏଲ ଆଉ ବେଲେ ସତସ ଦିଏ କିଏ କହିବନି, ମୁଁ ଜାଣିଛି ବେଲେ ଜାଣିଛି ବେଲେ କହିବ। ଆଉ ବେଲେ ଛାଡ଼ ହେ, ନ କହିଲେ କୋଉ ଝିଅ ହେଲେ କହିବ କିଏ ମୋର ସତରେ ଅଛି ବୋଲି? ବେଲେ ଭଲ ତ ପାଉଥିବ ନା? ବେଲେ କଷ୍ଟ୍ୟୁମ ଡ୍ରେସ କ'ଣ ଖାଇବ କ'ଣ ଡେଟ୍ ରେ କାମ କରିବ ବେଲେ ପ୍ରଡ୍ୟୁସର ତମ ବୟଫ୍ରେଣ୍ଡ କିଏ? ନାଇଁ ପ୍ରଡ୍ୟୁସର ଏଇଟା କୁହନ୍ତିନି, ଆଉ ପ୍ରଡକ୍ସନ ମ୍ୟାନେଜର ସେଇଟା ପୁଣି କିଏ? ଆମେ ଯୋଉ ଖାଇ ପିଏ ତାକୁ ଜଣେ ଲୋକ ସମ୍ଭାଳନ୍ତି, ବେଲେ ସେଇଟା ତ ବହୁତ ସମ୍ଭାଳ ଦିଏ, ସେଇଟା ବହୁତ ସମ୍ଭାଳ ଦିଏ। ନାଇଁ ସୁଟିଂ ସାଇଟ୍ରେ ଯୋଉଠି ସୁଟିଂ ହୁଏ, କ୍ୟାମେରାରେ ଯୋଉଠି ସୁଟିଂ ହୁଏ, ସେଇଠି ଜଣେ ଆମେ ଯାହା ଖାଇବା ପିଏ ଯାହା ପାଣି ଯାହା ବି ଯିଏ ଆସିଲା ଯିବା ଆସିବା ଯାହା ବି ସେଟା ଜଣେ ବୁଝନ୍ତି, ସିଏ ହିଁ ଆମକୁ ଫୋନ୍ କରି କୁହନ୍ତି କାଲି ସେଇଠି ସୁଟିଂ ଅଛି ଏତେବେଳେ ଆସିବ, ତାପରେ ଆମର କ'ଣ ସିନ୍ ଅଛି କ'ଣ କଷ୍ଟ୍ୟୁମ୍ ଆଣିବାର ଅଛି କଷ୍ଟ୍ୟୁମ୍ ମ୍ୟାନ୍ ଫୋନ୍ କରନ୍ତି ଯେ ଆମକୁ ଡ୍ରେସ୍ ସବୁ ଦିଅନ୍ତି, ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ସବୁ ଲୋକ। ଏତେ କିଏ ଏଇଟା କିଏ ଜାଣିଛ ନା? କ'ଣ ଏଇଟା ବେଲେ ମୋର ସାଙ୍ଗ, ଆଚ୍ଛା ଏଇଟା ବେଲେ ସବୁବେଳେ ମୁଁ ସାଙ୍ଗେ ସାଙ୍ଗେ ରହୁଛି। ମୁଁ କ'ଣ ତମ ସାଙ୍ଗ ନୁହଁ? ବେଲେ ହବ କିଏ, ମାନେ ଏବେ ତ ହେଇନି। ହଁ ସାଙ୍ଗ ହେଇଯାଅ ହେ, ଏବେ ସାଙ୍ଗ ପଡ଼ିଲି ନା, ପକ୍କା ତ ପକ୍କା। କ'ଣ କହିଲ ସାଙ୍ଗ? ସାଙ୍ଗ ହେଲେ ବୋଲେ ଗୋଟେ ସିକ୍ରେଟ କଥା ପଚାରି ନା, ମୋର ସାଙ୍ଗଟା ଗଳି ପଡ଼ିଲା ଏ, ଭଲ ପିଲାଟା ହେଲେ ଦେଇଦେଲା। ଆଉ କ'ଣ କଥା କହୁଥିଲି, ସାଙ୍ଗ ତ ହେଲ ବେଲେ ଗୋଟେ ସତ କଥା ପଚାରି ନା, ପଚାର ବେଲେ ତମେ ହିରୋଇନ ନ ହେଇଥିଲେ କ'ଣ ହେଇଥାନ୍ତ? ମୁଁ ହିରୋଇନ ନ ହେଇଥିଲେ ଓଡ଼ିଆ ଅନର୍ସ ନେଇକି ଏମ୍ ଏ ପାଠ ପଢୁଛି। କ'ଣ ପାଠ ପଢୁଛ? ଓଡ଼ିଆ।
ହେଲେ ଇଂଲିଶରେ ଛବିଶଟା ଲେଟର ଗୋଟେ ଲେଟର ଏମ୍ଏ ପଢୁଛେ କିଅଣ କଥା ହେ ଦିଟା ଲେଟର ପାଠ ପଢୁଛି ପିଲାଟା କିଅ ହେଲେ ମୁଁ ଓଡ଼ିଆ ହେ ଏତେ ସୁନ୍ଦରୀ ଝିଅଟା ବୋଲେ ଦାଗ ପଡ଼ିଯିବ ହେଲେ ଖରାପ କଥା ଓଡ଼ିଆରେ ବହୁତ ଉପର କ୍ଲାସ ପର୍ଯ୍ୟନ୍ତ ପଢୁଛି ଉପର ଶ୍ରେଣୀ ପର୍ଯ୍ୟନ୍ତ ହେଲେ ଗଳି ପଡ଼ିବନି ନା ନାଇଁ ନାଇଁ ଯୋଉ ଶ୍ରେଣୀରେ ପିଲାମାନଙ୍କୁ ସାର୍ ମାନେ ପାଠ ପଢ଼ାନ୍ତି ମୁଁ ସେଇ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛି କ'ଣ କରି ଯଦି ଆକ୍ଟିଂ ନ କରିଥାନ୍ତି ମୁଁ ସେଇଆ କରିଥାନ୍ତି ପିଲାମାନଙ୍କୁ ପାଠ ପଢ଼ିଥାନ୍ତି ବେଲେ ତମେ ହେଲେ ଯଦି ପିଲାଙ୍କୁ ପାଠ ପଢ଼ାଇଥାନ୍ତ ପିଲାମାନେ ଗାଇଥାନ୍ତେ ସାହିତ୍ୟ ଦିଦି ଜାଣିଛ ନା ବେଲେ ଆଉ ଗୋଟେ କଥା ପଚାରି ନା ବେଲେ ତମେ କ'ଣ ଖାଇବା ଭଲ ପାଅ ମୁଁ ଅବଢ଼ା ଖାଇବାକୁ ଭଲ ପାଏ ଅରୁଆ ଭାତ ଡାଲମା ମାନେ ଭେଜ୍ ଭିତରେ ନହେଲେ ନନ୍ ଭେଜ୍ ଭିତରେ ତ ସବୁ ଭଲ ଲାଗେ କ'ଣ କହିଲ ଆଇଁଷ ଖାଇବାକୁ ଭଲ ପାଏ କିନ୍ତୁ ନିରାମିଷ ଅବଢ଼ା ମୋତେ ବହୁତ ଭଲ ଲାଗେ ଗୋଟେ କାମ କରୁନ ଗୋଟେ ପୁରୀର ପିଲା ଦେଖି ବିବାହ ହେଇପଡ଼ୁନ ତମେ ଜାଣିନ ମୋ ନିଜ ଘରେ ପୁରୀ ଏତେ ଇଏ ମୋତେ କେବେ ନ ନାଇଁ ତମ ସମୁଦ୍ର କୂଳ ଆଡେ ବୁଲି ମୋତେ ବେଶୀ ସର୍ଦ୍ଦା ହେବେ ସେଇପଟେ ଯିବା ଯେ ବେଲେ ମୋ ସହିତ ଟିକେ ବୁଲିବ ନା ଏଇ ଦୋଳିରେ ତ କେତେବେଳେ ବସିବ ମୁଁ ହେଲେ ପଳେଇ ଟିକେ ମୋ ସହିତ ବୁଲ ନା ଚାଲ ଗୋଟେ କଥା କହିନା ବେଲେ ତମର ଏଇ କଳାକାର ଲାଇନ୍ରେ କ'ଣ ବେଶୀ ଗର୍ବ କଲେ ହେଲେ ବେଶୀ ଦିନ ରହିବାର ନାହିଁ ଆଉ ତମେ ଏତେ ସୁନ୍ଦର ବେଲେ ଆକ୍ଟିଂ କାଢୁଛ ବେଲେ ଗର୍ବ କେବେ କରିବନି ଏମିତି ତମକୁ ଯେମିତି ସମସ୍ତେ ଭଲ ପାଉଛନ୍ତି ନା ସିନ୍ ସବୁବେଳେ ଭଲ ପାଏ ମୋ ମା ବାବା ତ ବେଶୀ ଭଲ ହେଉଛନ୍ତି ତମକୁ ଆଉ ମୁଁ ହେଲେ ଏକା ତମେ ତମମାନେ ପୁରା ଝାକାସ କରିକି ପୁରା ମାଇଣ୍ଡ କିରିକିରା କରିଦେବୁ ଭଲ ପାଇବାର ଧନ୍ୟବାଦ ଯାହା ହଉ ତମମାନେ ମୋତେ ବେଶୀ ଭଲ ପାଉଛ ତମମାନେ ବୋଲି କିଏ ମୋ ସହିତ ଆଉ କିଏ ନାହାନ୍ତି ତମ ବାପା ମା ତ ଏତେ କିଏ ମୁଁ ତାକୁ ଛାଡ଼ି ତ ପଳେଇ ଆସିଛି ଆଉ ରାଗି ଆଉ ରାଗିକି ବେଲେ ଛାଡ଼ ସେଟା ବଡ଼ ଷ୍ଟୋରି କ'ଣ କହି କେବେ ଆଇଲେ ଆଉ ଥରେ ଦେଖାହେଲେ କହିଲେ ଜାଣିଥାଉ ଘରୁ ଏଟିଏମ୍ କାର୍ଡ ନେଇକି ପଳେଇ ଆସିଛି ରାଜି ଭଲ ଲାଗୁଛି ଏଟିଏମ୍ କାର୍ଡ ତ ନେଇ ହଉ ଆଉ ତମେ ତମର ବେଲେ ସାଙ୍ଗ ହେଲ ତମେ ହେଲେ ଟିଭିରେ ଦେଖିଲେ ବେଶୀ ହେତୁ ପଡ଼ିବ ହେ ବେଶୀ ସୁନ୍ଦର ତମେ ବେଶୀ ଭଲ କାମ କରୁଛ ହେଲେ ମୁଁ ଯାଉଛି ମୋ କଥା ଟିକେ ମନେ ପକେଇବ ନା ତମ କଥା ମନେ ପକେଇବ ତମେ ସେ ଗୋଟେ କଥା କହିବି କ'ଣ କହିବ ହେ ଦର୍ଶକ ବନ୍ଧୁ ଆମ ଯାଇ ଏତେ ସୁନ୍ଦର ଗୁଣରେ ଏତେ ଭଲ ମୁଁ ତାଙ୍କ ନାଁ ଚେଞ୍ଜ କରିଦେଉଛି ଆଜିଠୁ ଆଜିଠୁ କ'ଣ କରିବି ତା କହିଲେ ତାଙ୍କ ନାଁ ଆଜିଠୁ ସମ୍ପୂର୍ଣ୍ଣା ସବୁ ଗୁଣରେ ପରିପୂର୍ଣ୍ଣା ଏତେ ସୁନ୍ଦର ଝିଅ ଏତେ ଭଲ ଗୁଣ ସମ୍ପୂର୍ଣ୍ଣା ଝିଅ ଆପଣ କେଉଁଠୁ ପାଇବେ ତେଣୁ ଆମ ଜାଇକୁ ଆମ ଜାଇ ଫୁଲକୁ ଆମ ସୁନ୍ଦରୀକୁ ସବୁବେଳେ ମନେ ରଖିଥିବେ ହେଲେ କା କହିଲ ଏ କଥାଟା ତମେ ଯା ନେକ୍ସଟ ଟାଇମ୍ ଦେଖା ଏତେ କହିଲେ ଭଗେଇ ଦଉଛ କି ଭଗଉନି ମୋତେ ଭୋକ କଲାଣି ବେଲେ ମୁଁ ଯାଉଛି ତମେ ଟିକେ ଏମିତି କରି ନା ହଁ କର ଟାଟା ବେଲେ ଯାଇ ହେଲେ ହେତୁ ପକେଇଥିବ ନା ବାଏ କିଅ ହେ ବେଲେ ଥକି ନା ଟିକେ କି ଥକିଏ ଏତେ ଭଲ ଭଲ ଜାଗା ଦେଖି ସାରିଲା ପରେ ନା ମାଇଣ୍ଡ ଏକ ଫ୍ରେଶ ହେ କ'ଣ ପାଇଁ ଥକିଏ ଗୋଟେ କଥା କହି ନା ଆପଣ ମୋ ସହିତ କଥା ହେଉ ଚାହୁଁଛନ୍ତି କି ଦେଖା ଦେଖି ତ ବେଲେ ଆମର ହେଉଛି ବେଲେ ଯଦି ଚାହୁଁଛନ୍ତି ଆପଣ ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ତାହେଲେ ଆପଣ ଆମର ଠିକଣାରେ ଆମକୁ ଡାକନ୍ତୁ ମୁଁ ବେଲେ ଆପଣଙ୍କ ଗାଁକୁ ଯିବି ଆପଣଙ୍କ ସହରକୁ ଯିବି ଆପଣଙ୍କ ଘରକୁ ବି ଯାଇପାରେ ହେ କେବେ ତ ଡାକ ହେଲେ ଆଜି ପାଇଁ ସମୟ ହେଇଯିବାର ହେ ମୋତେ ଯିବା ପାଇଁ ପଡ଼ିବ ହେଲେ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି ମୁଁ ପୁଣି ଆସିବି ବାଏ।